ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଢେଙ୍କାନାଳ ସହରର ରହିଛି ସ୍ୱତନ୍ତ୍ର ସ୍ଥାନ। ଢେଙ୍କାନାଳକୁ ରାଜ୍ୟ ସରକାର ମଡେଲ ସହର ରୂପେ ଘୋଷଣା କରିଛନ୍ତି। ଏଥିପାଇଁ ସଜେଇ ହୋଇଛି ଢେଙ୍କାନାଳ ସହରର ବିଭିନ୍ନ କାର୍ଯ୍ୟାଳୟ, ଉଦ୍ୟାନ, ରାସ୍ତା ପାର୍ଶ୍ୱର କାନ୍ଥଗୁଡ଼ିକରେ ରଙ୍ଗ ବେରଙ୍ଗର ପ୍ରାଚୀନ କଳା, ଲୋକକଳା, ଲୋକବାଦ୍ୟର ଚିତ୍ର ଅଙ୍କାଯାଇଛି। ସହରକୁ ସରସ ସୁନ୍ଦର କରିବା ପାଇଁ ପୌର ପରିଷଦ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ବିଭିନ୍ନ କାର୍ଯ୍ୟାଳୟ, ଉଦ୍ୟାନ, ରାସ୍ତା ପାର୍ଶ୍ୱର କାନ୍ଥଗୁଡ଼ିକରେ ରଙ୍ଗ ବେରଙ୍ଗର ପ୍ରାଚୀନ କଳା, ଲୋକକଳା, ଲୋକବାଦ୍ୟର ସମ୍ଭାର। ମୋ ଢେଙ୍କାନାଳ ଚିତ୍ର, ସୁନ୍ଦର ସୁନ୍ଦର ହାତୀ ଚିତ୍ର, ଫୁଲ ଓ ନେଚର ଇଜ୍ ଫ୍ରେଣ୍ଡ ଆଦି ଚିତ୍ର ଅଙ୍କାଯାଇଛି। ପ୍ରାକୃତିକ ପରିବେଶ ସହ ମହାପୁରୁଷ ମହାତ୍ମା ଗାନ୍ଧୀଙ୍କ ଚିତ୍ର ମଧ୍ୟ ଅଙ୍କାଯାଇଛି। ଢେଙ୍କାନାଳ ସହରକୁ ସରସ ସୁନ୍ଦର କରିବା ପାଇଁ ପୌର ପରିଷଦ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ସହ ରଙ୍ଗ ବେରଙ୍ଗର ଚିତ୍ରମାଳାକୁ ଦେଖି ସହରବାସୀ ମଧ୍ୟ ଖୁସ୍। ଏବେ ଯେଉଁ ବିଭିନ୍ନ ପ୍ରକାର ରଙ୍ଗରେ ଚିତ୍ର ଅଙ୍କିତ କରାଯାଇଛି ତାହାଦ୍ୱାରା ସୁନ୍ଦର ଦିଶୁଛି, ଏବଂ ଦୁତି ଚାନ୍ଦ, କଳ୍ପନା ଦାସ ଏମାନଙ୍କର ଚିତ୍ର ଦ୍ୱାରା ଆମେ ତାଙ୍କମାନଙ୍କର ଫଟୋ ବିଷୟରେ ଜାଣିପାରୁଛେ, ଆଉ ତାଙ୍କର ସେ ଯେଉଁ ଆମ ଢେଙ୍କାନାଳ ବିଷୟରେ ଯେଉଁ କୃତିତ୍ୱ କରିଛନ୍ତି ତା ବିଷୟରେ ଆମେ ବିଭିନ୍ନ ପ୍ରକାର ତାଦ୍ୱାରା ଆମେ ଉତ୍ସାହିତ ହୋଇପାରୁଛେ। ସରକାର ତରଫରୁ ଏଇ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ଯଦି ବିସ୍ତୃତ ଭାବେ ନେଇପାରିବେ, ଆଉ ଯେଉଁ ଅଞ୍ଚଳରେ ହୋଇପାରିନି ସେ ଅଞ୍ଚଳରେ ଆକୁ ପୁଣି ବଢ଼େଇ ପାରିବେ, ଆହୁରି ସରସ ସୁନ୍ଦର ହୋଇ ଢେଙ୍କାନାଳ ଗଢ଼ି ଉଠିବ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ପୂର୍ତ୍ତ ବିଭାଗ, ଡାକ ବଙ୍ଗଳା, ବସ୍ଷ୍ଟାଣ୍ଡ ନିକଟ ଗାନ୍ଧୀ ପାର୍କ, ନେହେରୁ ପାର୍କ ଓ ମୁଖ୍ୟ ଖେଳ ପଡ଼ିଆର ପାଚେରୀଗୁଡ଼ିକରେ ଅତି ନିଖୁଣ ସୁନ୍ଦର ଚିତ୍ର ଅଙ୍କାଯାଇଛି। ମହିଳା ମହାବିଦ୍ୟାଳୟର ପାଚେରୀଗୁଡ଼ିକରେ ନନ୍ଦିନୀ ଶତପଥୀ, କଳ୍ପନା ଦାସ, ସଂଯୁକ୍ତା ପାଣିଗ୍ରାହୀ, ସାରଳା ଦେବୀ ଓ ଦ୍ୟୁତି ଚାନ୍ଦଙ୍କ ଚିତ୍ର ମଧ୍ୟ ଅଙ୍କାଯାଇଛି। ବିଭିନ୍ନ ପ୍ରକାର ଚିତ୍ର ମଧ୍ୟ ଅଙ୍କାଯାଉଛି, ରାସ୍ତାଘାଟକୁ ମଧ୍ୟ ସୁନ୍ଦର କରାଯାଉଛି, ପାର୍କ ଏବଂ ଅନ୍ୟାନ୍ୟ ସଂସ୍ଥାଗୁଡ଼ିକୁ ଲୋକମାନଙ୍କୁ ଆକର୍ଷଣ କରିବା ପାଇଁ ବହୁତ ଭାବରେ ସଜାଇବା ପାଇଁ ପୌରସଂସ୍ଥା ପାଖରୁ ପଦକ୍ଷେପ ନିଆଯାଉଛି। ଏଇଟା ଢେଙ୍କାନାଳ ମ୍ୟୁନିସିପାଲିଟି ଏବଂ କଲେକ୍ଟ୍ରେଟ୍ ତରଫରୁ ଏଇଟା କରାହେଉଛି, ସହରର ସୌନ୍ଦର୍ଯ୍ୟକରଣ କାମ। ଆଉ ଏଥିରେ ବିଶେଷତଃ ପାରମ୍ପରିକ ଚିତ୍ରକଳା ଏବଂ ମହାପୁରୁଷ ଏବଂ ଢେଙ୍କାନାଳର ପର୍ବପର୍ବାଣୀ ହେଉ କି ନଚେତ ଟୁରିଷ୍ଟ ପ୍ଲେସ୍, ତା ଉପରେ ଆଧାରିତ ହୋଇକି ୱାଲ୍ ପେଣ୍ଟିଂ ମାଧ୍ୟମରେ ଦେଖାହେଉଛି। ଲୋକମାନଙ୍କର ଡିମାଣ୍ଡ ଭିତ୍ତି କରିକିରି ଏବଂ ପର୍ଯ୍ୟଟକଙ୍କର ଆଗମନ ଭିତ୍ତି କରିକିରି ଆମେ ବହୁ ଜାଗାରେ ଯେଉଁ